ସାଙ୍ଗେ ଏମିତି ଭାଗିକି ଆସିବାର ପ୍ଲାନିଂଟା ହେଇଥାନ୍ତା ତାହେଲେ ରାଜ ନାହିଁ ନ୍ୟାସନାଲ ଟେଲିଭିଜନ ଏମିତି କଥା କହୁଛ ନାଇଁ ନାଇଁ ଦେଖୁଛି କେମିତି ଜମ୍ପ କରିବ ବର୍ତ୍ତମାନ ବିରିୟାନୀ ରେଡ଼ି ଏତେ ହ୍ୟାଲୋ ଫ୍ୟାନ୍ସ ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ବ୍ଲଗ୍ ଆପଣମାନେ କେମିତି ଅଛନ୍ତି ସବୁବେଳେ ଭଲରେ ରୁହନ୍ତୁ ଖରାପରେ ରୁହନ୍ତୁ ନାହିଁ ମୁଁ ତ କହିଦେଲି ଆପଣଙ୍କ ସିଚୁଏସନ୍ ତ ମୁଁ ଜାଣିନି ମୋ ସିଚୁଏସନ୍ ହିସାବରେ ମୁଁ କହିଦେଲି ଆଜି ବର୍ତ୍ତମାନ ବନେଇବା ଆଜି ବର୍ତ୍ତମାନ ବନେଇବେନି ଆଜି ହେଉଛି କୁମାର ପୂର୍ଣ୍ଣିମା ଆପଣ ଗୋଟେ କଥା କହୁଛି ସକାଳୁ ସକାଳୁ ରାଜା ମୋତେ ଉଠେଇ ଦେଇ କହୁଛନ୍ତି ଆଜି କୁମାର ପୂର୍ଣ୍ଣିମାରେ ମୋତେ ପୂଜା କରୁନୁ ମୁଁ କହିଲି କୁମାର ପୂର୍ଣ୍ଣିମାରେ ଆପଣ କାହିଁ ପୂଜା କରେ ତୁମ ସିନା ଗୋଟେ ସାବିତ୍ରୀ ଦିନ ପୂଜା ହେବ କୁମାର ପୂର୍ଣ୍ଣିମା ଦିନ ଯାଇ ପୂଜା ହେବ ପୂଜା ହେବ ଆମର ବହୁତ ଇଚ୍ଛା ସେଇଟା କରୁନୁ କ'ଣ ପୂଜା ସବୁଦିନ ପୂଜା ହେବ ତ ହଁ କରନ୍ତୁ ଯେ ଫୁଲ ଫୁଲ ପକେଇକି ଦୀପ ଦୀପ ଟିକେ ଲଗେଇକି ଶୋଇବା ଉଥରେ ତ ଆପଣମାନଙ୍କ ଆମ ତରଫରୁ କୁମାରୀ ଝିଅମାନଙ୍କୁ ହାପି କୁମାର ପୂର୍ଣ୍ଣିମା ବହୁତ ଏନ୍ଜୟ କରିଥିବେ ନା ତୁ କୁମାରୀ ରହିଲୁନି କ'ଣ କୁମାରୀ ରହିଲୁନି ଏନ୍ଜୟ କରିଥାନ୍ତୁ ତମ ସାଙ୍ଗେ ଏମିତି ଭାଗିକି ଆସିବାର ପ୍ଲାନିଂଟା ହେଇଥାନ୍ତା ତାହେଲେ ନ୍ୟାସନାଲ ଟେଲିଭିଜନ ଏବେ ଆମର କ'ଣ ହେଉଛି ୟୁଟ୍ୟୁବରେ ଆମର ଭିୟୁ ପୁରା ଡାଉନ୍ ହେଇଯାଉଛି ଖାଲି ଆମର ପ୍ରାୟ ସମସ୍ତ ଯେତିକି ଆସୁଥିବ ତାଠୁ ମାନେ ଅଧ ପୁରା କମିଯାଉଛି ଭିୟୁ ଡାଉନ୍ ହେଉଛି ଏଥର ଆମର ତ ପୁରା ପୁରା ଭିୟୁ ଡାଉନ୍ ହେଇଯାଉନି ଆଗ ଅପେକ୍ଷା ହ୍ୱାଟ୍ ପ୍ରୋବ୍ଲେମ୍ କେହି ଜାଣି ମୁଁ ଜାଣିନି କୁମାର ପୂର୍ଣ୍ଣିମା ଆସିଲେ ମୋର ଆମ ଘର କଥା ମନେ ପଡ଼ୁଛି ଭାଇ ଆମ ବୋଉ ଆଉ ଦିଦି ଭାଇ ରାତି 3ଟାରୁ ନୁହଁ ମୋତେ ଉଠେଇବେ ସମସ୍ତଙ୍କୁ ଆମେ ସମସ୍ତେ ରାତି 3ଟାରୁ ଉଠି ଗାଧେଇବୁ ପୂଜା କରିବୁ ଟୋଟାଲି ମୋର ଇଚ୍ଛା ବି ରାତି 3ଟାରୁ ଉଠି ପୂଜା କରିବୁ 3ଟାରୁ ଉଠିକି ପୂଜା ପୂଜା କରିବା ଆଉ ଗୁଡ୍ ମର୍ଣ୍ଣିଂ ସାବଧାନ ବିଶ୍ରାମ ବିଶ୍ରାମ ସବୁଥର ଖାଲି ବାଡ଼ଉଛ ସକାଳୁ ସକାଳୁ ସ୍ତ୍ରୀକି ବାଡ଼େଇଲେ ପଇସା ଆସିବନି ପାଖକୁ ତାଙ୍କ ଗୋଡ଼ କଣ ପିଉଛ ଅରେଞ୍ଜ ଟି ନା ଅରେଞ୍ଜ ଜୁସ୍ ହେଉଛି ଅରେଞ୍ଜ ଟି ବାଇଗଣ ପଖାଳ ଖାଅ ରାତିରେ ଚିକେନ ଖାଇକି ଗୋଟେ ଗୋଟେ ଏଇଟା ପୋକର ପଇଲା ନା କ'ଣ ହଁ ଫ୍ରିଜ ରଖିଲେ ପୋଚରା ହେଇଯାଉଛି ମିଛୁଆ ମୁଁ ଦେଖିଛି ପୋକ ବାହାରୁଥିଲା ମୁଁ ଫୋପାଡ଼ିଲୁ ନାଇଁ କି ମୋତେ ମିଛ କଥା କହୁଛି ମୁଁ କାଳ ରାତି ଶୋଇପଡ଼ୁଥିଲା ଜଲ୍ଦି ମୋତେ ମିଛ କଥା କହୁଛି ଆମର ବର୍ତ୍ତମାନ ସକାଳୁ ସକାଳୁ ପାଗ ଦେଖୁଛନ୍ତି ଟି ଓ କି ପାଗ ସେଇଟା କ'ଣ ଏଇଟା ମନେ ପଡ଼ିବ ବାଇଗଣ ଚଟଣି ଆଉ ଚିଙ୍ଗୁଡ଼ି ତରକାରୀ ପଖାଳ ଭାତ ପଖାଳ ଭାତ ପୁରା ମସ୍ତ ହେଇଛି ମୁଁ କରିଥିଲି ଡ୍ୟୁଟିରୁ ଆସିକି ଆସିକି ଦିଟା ସାଢେ ଦିଟା ହେଲାଣି ନିଜେ ଖାଇବାକୁ ଆସି କୁକୁରକୁ ଦଉଛନ୍ତି କାଳୁ କାଳୁ ଆ କାଳୁ ଆ କାଳୁ ଆ ଚଲେଇଛନ୍ତି ଗୋଟେ ପାଲା ସେତିକି ଥାଉ କରୁନି ତ
ଗୋଡ଼ କହିଗଲା ଦେଖିଲୁ ହଁ ଦେଖିଲି ତାପରେ ଗୋଟେ ଚଲେଇଛନ୍ତି ଗୋଟେ ପାଲା ଅଧ ଘଣ୍ଟା ହେଲା କାଳୁ ଆ କାଳୁ ଆ କାଳୁ କାଳୁ ବଡ଼ କାମ କଲା କାଳୁ କାଳୁ ମୁଁ ତ କିଛି ବଡ଼ କାମ କରିପାରୁନି ତମେ ହେଲା କଣ୍ଡା କରିକି ତାଡ଼ି ପକଉଛ ତାଡ଼ି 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 ଆ କାଟୁଛି କିନ୍ତୁ ପୁରା ପୁଚୁଛନ୍ତି କ୍ଷୀର ହଁ ଆଉ କ୍ଷୀର ଅଛି ପ୍ୟାକେଟ୍ଟା ଦେଇଦେବ ନା କାଢ଼ିକି କେଉଁଠି ଅଛି ତୁମ ନାହିଁ ପିଇଦେଇଛି ସକାଳେ ଦେଖି କେଉଁଠି ନାହିଁ ପିଇଦେଇଛ ଆଉ ଚା କରିଦେଇଛ ଚା ପୁଣି କ'ଣ ଓ ବାହାରେ ଖାଇ ଦେଇକି ଆଇଛ ନା କ'ଣ ଆଉ ଭୋକ ଲାଗୁନି ସକାଳୁ ଖାଲି ଓଟ୍ସ ଖାଇକି ଆସିଲ ଭୋକ ଲାଗୁନି ନାଇଁରେ ଭାଇ ନାଇଁରେ ଭାଇ ଇଏ ଗୋଟେ ଲୋକ ବାହାରେ ଖାଇ ଦେଇକି ଆସିବେ ତାପରେ ଘରେ ଖାଇବନି ତାପରେ କହିବେ କି ମୁଁ ଖାଉନି ଘରେ ମୁଁ ଖାଉନି ମୋ ଫୋନ୍ ପେ ଚେକ୍ କରିବା ଫୋନ୍ ପେ ଚେକ୍ କରିବା ମୁଁ ଜାଣିଛି ନ ଖାଇଲେ ତମେ ରହିପାରିବ ତମ ପେଟରେ ଏଡ଼େ ବଡ଼ ଫୁଲିବନି ଖାଇନି ବୋଲି ଫୁଲିଛି ଜମା ଖାଇନି ବୋଲି ଫୁଲିଛି କ'ଣ ଅଲଗା କରିବ ନା ତାକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ହେଲା ଆପଣମାନେ ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଦେଖ ଇଏ ଗୋଟେ ପିଲା ମୁଣ୍ଡ ଇଏ ପିଲା ଗୋଟେ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଗୋଡ଼ ଏଇଟା ଟିକେ ଘଷିଦେଲା ତାର ଏଇଟା ଘଷିକି ଏମିତି ଶୋଇ ପଡ଼ୁଛି ମାନେ ଦୁଇ ପର୍ଯ୍ୟାକ ପାଗ ଭଲ ଦେଇଛି ଶୋଉନି ଆଡ଼େ ସେଡ଼େ ବୁଲୁଛି ମୁଭି ଫୁଭି ଦେଖୁଛି ଆଉ କହୁଛି ଯେ ଶୀତ ହେଉଥିଲା ପ୍ରବଳ ମୁଁ ଶୋଇପାରିଲିନି ଏବେ ଦେଖୁଛି ଆମେ ଘଷି ଘଷି ଚାଲ ସିଏ ତ ଏବେ ଶୋଇପାରିଲାନି ଆମେ ବର୍ତ୍ତମାନ ବନେଇବା ବିରିୟାନୀ ଯାହା ତ ଶୋଇଲ ଶୋଇଲ ଏବେ ପଡ଼ ପାଣି ପିଇ ସାରିକି ପିଆଜ ଦୁଇଟା କାଟ ବିରିୟାନୀ ପାଇଁ ଖାଲି ପାଣି ହଉ ଖାଲି ପାଣି ପିଅ ପଡ଼ ପାଣି ତମେ ପୁରା ଝାଉଁଳି ଗଲଣି କାହିଁକି କାହା ଟେନସନ୍ କରୁଛ ତମେ ମୋ ଟେନସନ୍ ହେଉଛ ମୋ ମୋଟା ହେଇଯାଉଛି ତମେ ପତଳା ହେଇ ଯାଉଛ ଚାଲ ଜଲ୍ଦି ଯାଇକି ପିଆଜ ଟିକେ କାଟାକାଟି କରିଦିଅ ବିରିୟାନୀ ବନେଇବା ଲେଟ୍ ଷ୍ଟାର୍ଟ ପ୍ରଥମେ ମୁଁ ଏଠି ପିଆଜକୁ ଟିକେ ଫ୍ରାଏ କରିବା ତେଲରେ ଆସପଟେ ପିଆଜ ଛଣ ହେଉଛି ଆଉ ଇଏ ରହିଗଲା ଆମର ମଟନ୍ ମ୍ୟାରିନେଟ୍ କରିକି ରଖିଦେଇଥିଲୁ ଆଗରୁ ରାଜା ରଖିଥିଲେ ମୁଁ ଦେଇଥିଲି ବୋଲି ତମେ ରଖିଥିଲ କିଛି ଗୋଟେ ଗୋଟେ ହେଲ୍ପ କରିନୁ ନାଇଁ ନାଇଁ କଣଟା କରିଛୁ କହିଲୁ ସବୁ କରିଛି ସବୁ କରିଛି ମୁଁ ସବୁ କରିଛି ହେଲା ମୁଁ ସବୁ କରିଛି ତେଲରୁ ଫେଣ କ'ଣ ପାଇଁ ବାହାରୁଛୁ ଯେ ଆମେ ଜାଣିପାରୁନୁ ଆମର ପିଆଜ ଏଇ ଭିଲେ ସଟ୍ ବର୍ତ୍ତମାନ ଆମ ପିଆଜ ହେଇଗଲାଣି ଆମେ ଏଥିରେ ମଟନ୍ ମ୍ୟାରିନେଟ୍ ପକେଇଦେବା ଦେଖ 10 ମିନିଟ୍ ବର୍ତ୍ତମାନ କଷା ହେଇଗଲା ପରେ କଲର୍ଟା ଦେଖନ୍ତୁ ଆପଣମାନେ ଦେଖିବୁନି ଆମର ମଟନ୍ ବର୍ତ୍ତମାନ ସିଝିଗଲାଣି ପୁରା ବଢ଼ିଆ ଭାବରେ ଏବେ ଏଥିରେ ଟିକେ କାଜୁ ପକେଇଦେବା କେଉଁଠି ମୋତେ ଲୁଚେଇକି ରଖିଦେଲେ ମୁଁ ଖାଇଦେଇକି ମୋତେ ଲୁଚେଇ ଲୁଚେଇକି ରଖିନଥିଲେ ସତ କହିଲା ମିଛ ତାହେଲେ ଦିଅ ଗୋଟେ ହାତ ଦେଖିଲେ ମୁଁ କେମିତି ହାତ ବଢେଇଛି ଅଧ ଘଣ୍ଟା ବସେଇ ରଖିଦେଲି ଧୋଇକି ପଡ଼ିବ ଗୋଟେ ଗ୍ଲାସ୍ ଚାଉଳ ଆମେ ନେଇଛୁ ଏତେ ଦୁଇ ଗ୍ଲାସ୍ ତାହେଲେ ଗୁରୁବାର ନା
ବଲଲେ ତ ମୁଁ ଖାଇବିନି, ସେଥିପାଇଁ ଗୋଟେ ଗ୍ଲାସ୍ ନେଇଛି, କିନ୍ତୁ ବଳିଲେ ମୁଁ କିନ୍ତୁ ବହୁତ ବଡ଼ ଖାଇବି, ଆଉ ବଳିବନି ସେ, ମୁଁ ଖାଇବି ତମେ ଖାଇବ କେଉଁଠି ବଳିବ କ'ଣ, ଏବେ ଚାଉଳ ବହୁତ ବଳିବ ରାଇସ୍ କାରଣ ଭାତ ଅଛି, ଭାତ ଥାଉ ପଖାଳ କରିଦେଇକି ଯେଉଁ ଦହି ପକେଇକି ଛୁଙ୍କ କରିଦେବି ପରଦିନ ଖାଇବା, ପରଦିନ ଖାଇବା ହଁ ହଁ, ଅଳ୍ପ ଟିକେ ନାକୁ ଅଛି ତ ପରଦିନ କାଲି, ଆଉ ଭାତ ନୂଆ ଭାତ ପରଦିନ ଖାଇବୁ ହଁ, କାଲି ଆଉ ଗୁରୁବାର ଆଇଁଷ ହଁ ଆଇଁଷ ସିଏ ଭାତ ଆଇଁଷ ହେଇଛି, ପାଣି ଦେଉ ଟିକେ ଦୂରେ ନା ମଟନ ପାଣି ଦେଇଦେବା, ଗୋଟିଏ ଗ୍ଲାସ୍ ଚାଉଳରେ ଦୁଇ ଗ୍ଲାସ୍ ପାଣି ହଁ ନା, ଆମର ବର୍ତ୍ତମାନ ବିରିୟାନୀ ରେଡ଼ି, ଏଠି ଗରମ ଅଛି, ଥଣ୍ଡା ହେଇସାରିଲା ପରେ ଆମେ ଖାଇବୁ, ମୋତେ ତ ବହୁତ ନିଦ ଲାଗିଲାଣି ଭୋକ ଅପେକ୍ଷା, ହେଇଯାଇଛି ତ ଭାତ ଟିକେ ହବ, ସେ ଘୋଳି ରଖିଦେଲେ ହେଇଯିବ।